ଫେରି ଯାଉଛି ମୌସୁମୀ, ଆଗକୁ ବଢ଼ିବ ତାତି। ଓଡ଼ିଶାରୁ ଆରମ୍ଭ ହୋଇଛି ମୌସୁମୀ ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା। ଆଜି ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ବିଦାୟ ନେଉଛି ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରୁ ଅପସାରଣ ହେବ। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଆଜି ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି କୁହୁଡ଼ିର ଅସ୍ତରଣ। ଉପକୂଳ ଓଡ଼ିଶାରେ ଅସ୍ତବ୍ୟସ୍ତ କରୁଛି ତାତି। ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ବଢ଼ିଛି ତାତି। ସାଧାରଣତଃ ବର୍ଷା ଋତୁ ପରେ ଶୀତ ଋତୁ ଅନୁଭୂତ ହୋଇଥାଏ, କିନ୍ତୁ ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଋତୁଚକ୍ରରେ ବିଲକ୍ଷଣ ଦେଖାଦେଇଛି। ଶୀତ ଋତୁ ଆସିବା ଆଗରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ରବିବାର ରାଜ୍ୟର 6 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ପାର୍ବଣ ପୂର୍ବରୁ ପ୍ରଖର ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଦିନେ 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛାଡ଼ିବାକୁ ଥିବାରୁ ରାଜ୍ୟରେ ବର୍ଷାର ପ୍ରକୋପ କମିଛି। ଆକାଶ ବର୍ତ୍ତମାନ ନିର୍ମଳ ଥିବାରୁ ସୂର୍ଯ୍ୟକିରଣ ସିଧା ପୃଥିବୀ ଉପରେ ପଡ଼ୁଛି, ଯାହାଦ୍ୱାରା ରାଜ୍ୟରେ ଖରା ଅନୁଭୂତ ହେଉଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବେଶ ନ କରିଥିବାରୁ ଖରା ଯୋଗୁଁ ଗରମ ଜାରି ରହିଛି। ରବିବାର ରାଜ୍ୟର 6ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରହିଥିଲା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ସ୍ଥିତି ଜାରି ରହିବାକୁ ଥିବା ବେଳେ ଖରାର ପ୍ରକୋପ ଅଧିକ ରହିବ। ଏହାପରେ ଅର୍ଥାତ୍ 12 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ନିର୍ଘାତ ବର୍ଷା ଆଶଙ୍କା ରହିଛି।